ଏ କଷ୍ଟ ଖାଲି ମୋର ନୁହେଁ, ଆପଣଙ୍କର ବି। ହଠାତ୍ ବାଥରୁମ୍କୁ ଯାଇଥିଲି, କ'ଣ ହେଉଛି କିଛି ବି ଜାଣିପାରିଲିନି। ମାଆଙ୍କୁ ଡାକିଲି, ମା ଆସିଲେ। ମାଆଙ୍କୁ କହିଲି, ମା ପେଟ ବହୁତ କାଟୁଛି ଆଉ ବାଥରୁମ୍ରେ ଏସବୁ କ'ଣ ପଡ଼ିଛି? ମା ଦେଖିକି ବୁଝିଗଲା, କିନ୍ତୁ ମୁଁ କିଛି ବି ବୁଝିପାରିଲିନି ଯେ କ'ଣ ହେଉଛି ମୋ ସହିତ। ମା କହିଲା, ଶୁଣ, ଯାହା କିଛି ଛୁଇଁଛୁ ସେ ପାଣି ଫାଣି ସବୁ ଢାଳିକି ରଖିଦେ, ଗୋଟେ ବୁନ୍ଦା ପାଣି ବି ଛାଡ଼େନି, ତୋ ପାଣି ଯେମିତି କାହାକୁ ଛୁଇଁବାକୁ ପଡ଼ିବନି। ଆଉ ଗୋଟେ କଥା ଶୁଣ, ବାଲ୍ଟି ଫାଲ୍ଟି ସବୁ ଉଗୁଡ଼େଇକି ରଖିଦେ, ଆଉ ମୁଁ ଯୁଆଡ଼େ କହୁଛି ଚୁପଚାପ ଆସ, ପାଟି କରନି, କାହାକୁ କିଛି କହିବା ଦରକାର ନାହିଁ। ମୁଁ ବୁଝିପାରିଲିନି ଆକ୍ଚୁଆଲି ମୋ ସହିତ ହେଉଛି କ'ଣ। ମୋତେ ସବୁ କିଛି ନୂଆ ନୂଆ ଲାଗୁଥିଲା, ଅଜୀବ ଲାଗୁଥିଲା। ମୋତେ ଗୋଟେ ଘରେ ନେଇ ରଖିଦେଲେ, କବାଟ ବନ୍ଦ କରିଦେଲେ, ଖାଇବା ଅଲଗା, ପାଣି ଅଲଗା, ସେ ଗୋଟିଏ ଡ୍ରେସ୍ରେ ମୋତେ ରହିବାକୁ ପଡ଼ୁଥିଲା। ଇଭିନ୍ ମୋତେ ଲାଗୁଥିଲା ଯେ ମୋ ଘରେ ମୁଁ ଅଛୁଆଁ ହେଇଯାଇଛି। କାହିଁକି ଏମିତି? ଖାଲି ମୋ ସହିତ ଏମିତି ହେଇଛି ନା ସବୁ ଝିଅଙ୍କ ସହିତ ଏମିତି ହେଉଛି? ଆଉ ମୋ ସହିତ ହେଉଥିଲା କ'ଣ, ଏସବୁ ବି ମୁଁ ବୁଝିପାରୁନି। ଏତେ କଷ୍ଟ, ଦେହରୁ ଏତେ ସାରା ରକ୍ତ ଯିବା କ'ଣ ମୋର ଅପରାଧ? ପେଟରେ ଏତେ ଦରଜ କାଟୁଛି, ଟିକେ ଚାହୁଁଛି ମା ଟିକେ ଆସିକି ପେଟ ଘଷିଦେ, ଟିକେ ଚାପିଦେ, ହେଲେ ମୋ କଥା ଶୁଣିବାକୁ କେହି ନାହାନ୍ତି, ମୋ କଷ୍ଟ ବି ବୁଝିବାକୁ କେହି ନାହାନ୍ତି। ଏସବୁ କ'ଣ ମୁଁ ଭୋଗୁଛି ଖାଲି? ମା ଭୋଗି ନଥିଲା? ମା ପେଟଟା ଇଏ କ'ଣ? ମା କହିଲା, ୟାକୁ ପିନ୍ଧିଦେ, ଦେହରୁ ଯାହା ବ୍ଲଡ଼ ଯାଉଛି ସେସବୁ ୟା ଭିତରେ ରହିବ। ଆଉ ହଁ, ଏ ସମୟରେ ତୁ କ'ଣ କରୁଛୁ? ବାହାରକୁ କ'ଣ ଦେଖୁଛୁ? ଆରେ ଏ ସମୟରେ ପୁଅ ପିଲାମାନଙ୍କୁ ଦେଖନ୍ତିନି, କାଳେ କେତେ ତ ଦେଖିବ। ଆରେ ଏ ସମୟରେ ତୋ ଛାଇ କାହା ଉପରେ ବି ପଡ଼ିବା କଥା ନୁହେଁ। ମୁଁ ବୁଝିପାରିଲିନି, ମୋର ପିରିୟଡ଼୍ସ ଆସିଛି, ମୁଁ ବାହାରକୁ କାହିଁକି ଦେଖିପାରିବିନି, ଆଉ ମୋତେ କାହିଁକି ଦେଖିପାରିବିନି? ଆଜି ବି ଏସବୁ ଜିନିଷ ଏ ସମାଜରେ। ହଠାତ୍ 7 ଦିନ ଦିନ ମୋତେ ପୁରା ଚେୟାରରେ ବସାଯାଇ ହଳଦୀ କୁଙ୍କୁମ ଲଗେଇ ସୁନା ଗହଣା ସବୁ ପିନ୍ଧେଇ ମୋର ଆରତି ଉତାରଗଲା। କ'ଣ ନା ଝିଅ ବଡ଼ ହେଇଗଲା, ଏବେ ସିଏ ସମ୍ପୂର୍ଣ୍ଣ ନାରୀ ହେଇଗଲା। ଆରେ ଯେଉଁ ନାରୀ ହେବା ପାଇଁ ମୋତେ ଆଜି 7 ଦିନ କଷ୍ଟରେ ରଖିକି ଯନ୍ତ୍ରଣା ଦିଆଗଲା, ଆଉ ସେ ଯନ୍ତ୍ରଣା କେବଳ ଏକା ମୁଁ ଭୋଗିଲି, ଆଜି ପୂଜା କରିବାର ମାନେ କ'ଣ? ଯେଉଁଥିପାଇଁ ସମସ୍ତେ ଉତ୍ସବ ମନେଇବା କଥା ଯେ ନାଇଁ ଆଜି ଝିଅ ମାତୃତ୍ୱ ପାଇଗଲା, କିନ୍ତୁ ସେ ଝିଅକୁ ଆଜି ଏକା ଗୋଟେ ଘରେ କଷ୍ଟର ସହିତ କାଟିବାକୁ ପଡ଼ୁଛି, ଆଉ ତା ଶେଷ ଦିନରେ ତାକୁ ପୂଜା କରାଯାଉଛି। କିଭଳି ସମାଜରେ ମୁଁ ରହୁଛି? ମୋ ମାତୃତ୍ୱ, ମୋ ନାରୀତ୍ୱ ପାଇଁ ମୁଁ ଗୋଟେ ଘରେ ବନ୍ଦୀ ହେଇଯାଇଛି 7 ଦିନ। ଆଜି ବି ଏ ଜିନିଷ ହେଉଛି। ହଁ ଆଜ୍ଞା, ଆଜି ବି ପ୍ରତି ଘରେ ଯେତେବେଳେ ଗୋଟେ ଝିଅ ବଡ଼ ହୁଏ ତାକୁ 7 ଦିନ ଏମିତି ବନ୍ଦ ରହିବାକୁ ପଡ଼େ। ହଁ, ସେ ବି ପ୍ରତି ମାସରେ ରହିବାକୁ ପଡ଼ୁଥିଲା, ଆଜି ପ୍ରଥମ ମ୍ୟାଚୁରିଟି ଦିନ ହିଁ ରହିବାକୁ ପଡ଼ୁଛି। ଏଇଟା ଖାଲି ମୋ କାହାଣୀ ନୁହେଁ, ଆପଣମାନଙ୍କ ଭଉଣୀର କାହାଣୀ, ପ୍ରତି ଘରେ ଥିବା ଝିଅର କାହାଣୀ। କାହାଣୀ ନୁହେଁ ଆଜ୍ଞା, ସତ।